ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଶିବ ମନ୍ଦିର ଯାଇଥିଲି, ଚନ୍ଦ୍ରଚୂଡ଼େଶ୍ୱର ଶିବ ମନ୍ଦିର। ଶ୍ରାବଣ ମାସରେ ଦେଖନ୍ତୁ ବଢ଼ିଆ ମନ୍ଦିରଟା, ଗଣେଶ ମୂର୍ତ୍ତି ଅଛନ୍ତି, ଠାକୁର ବଟଗଛ ମୂଳେ ବଢ଼ିଆ ସୁନ୍ଦର ଝୋଟି ହେଇଛି। ମୁଁ ନା ପୁରା ଏତେ ବଢ଼ିଆ ଝୋଟି। ଭୋଗ କିଣିବାକୁ ଗଲି, ନଡ଼ିଆ କଦଳୀ ପଇଡ଼ କିଣିଲି, ପଇଡ଼ କଦଳୀ ଦୀପ। ତାପରେ ଭିତରେ ପଶି ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ମୋ ଭଉଣୀ ମୁଁ ଦୁଇ ଜଣ ଯାକ ଯାଉଛୁ, ଭଉଣୀର ମୋର। ତାପରେ ଦୀପ ଲଗେଇଲି, ଦୀପ ଧୂପକାଠି, ଧୂପକାଠି ଲଗେଇଲି, ଦୀପ। ତାପରେ ମନ୍ଦିର ଭିତରକୁ ଗଲୁ ଭୋଗ କରିବା, ଭଉଣୀଙ୍କର ମୋର। ମୋ ସାନ ଭାଇ ବି ଯାଉଛି ଆଗରେ, ମୁଁ ମଝିରେ, ମୋ ଭଉଣୀ। ତାପରେ ବହୁତ ଲୋକ ଅଛନ୍ତି ମନ୍ଦିରରେ, ପୂଜା ଚାଲିଛି। ଭିତରକୁ ଗଲି, ଭୋଗ କଲୁ, ଭଉଣୀ ମୋର କରୁଛି। ତାପରେ ଗଲୁ, ଠାକୁର ନନା ଆସିବେ, ନନା ଆସି ଭୋଗ ନେଲେ, ଭୋଗ କଲେ। ତାପରେ ବଢ଼ିଆ ଠାକୁର ଦେଖନ୍ତୁ ଦର୍ଶନ କଲୁ। ତାପରେ ଆସିଲୁ ବାହାରିକିରି, ମନ୍ଦିର ଚାରିପଟେ ବେଳା ବୁଲିଲୁ। ସେଠି ଗୋଟେ ଶିବ ବିଳା ଠାକୁର ଥିଲେ, ସେଇଠି ଗଲୁ, ସେଠି ଯାଇ ମୁଣ୍ଡିଆ ମାରିଲୁ, ଦର୍ଶନ କଲୁ। ତାପରେ ଗୋଟେ ହନୁମାନ, ବଡ଼ ହନୁମାନ ଠାକୁର ଥିଲେ, ସେଠି ଘଣ୍ଟି ବଜେଇଲି, ସେଠି ଦର୍ଶନ କଲି। ନନା ପୂଜା କରୁଥିଲେ, ଛୋଟ ଝିଅ ବସି। ଏଇଠି ଆସିଲି ମା ଦକ୍ଷିଣକାଳୀ ମନ୍ଦିର, ଠାକୁର ଦକ୍ଷିଣକାଳୀ, ସେଠି ଦର୍ଶନ କଲି। ମୋ ଭଉଣୀ ବି ଦର୍ଶନ କରିଛି, ନନା ପୂଜା କରିଛନ୍ତି, ଭଉଣୀ ମୁଣ୍ଡିଆ ମାରିଲା। ବାହାରିଲୁ ସେଠି, ପ୍ରସାଦ ଖାଇଲୁ, ମନ୍ଦିରରେ ଭୋଗ, ଅନ୍ନ ଭୋଗ, ଅନ୍ନ ପ୍ରସାଦ ହେଇଥିଲା ସେଠି। ତାପରେ ସ୍କୁଟି କାଢ଼ି ଘରୁ ବାହାରିକି ପଳେଇ ଆସିଲି।